ଆଉ କିଛି ଲୋକମାନେ ଭିଡ଼ିଓ ଛାଡ଼ନ୍ତି, ଅପଲୋଡ଼ କରନ୍ତି କିନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଠିକ୍ଠାକ୍ ଥିବେ। ଆଉ ଆଜି ତ ମୁଁ ଛେଳି ଚରାଉଛି। ଆଉ କ୍ଷମା କରିବେ, ମୁଁ ଆମ୍ବ ପାଳିକିରି ଖାଇବାର ଭିଡ଼ିଓ ଆଣିପାରିଲିନି, କାରଣ ଆଜି ମୁଁ କରିବିନି। ଆସନ୍ତାକାଲି ସକାଳୁ ଗାଧୋଇକି ମୁଁ ଆମ୍ବ ପୂଜା କରିବି, କାହିଁକିନା ମୁଁ ପୂର୍ବରୁ ଆମ୍ବ ଖାଇସାରିଛି। କାରଣ ମୋ ମାମୁଁ ଘରେ ଆମ୍ବ ପୂଜା କରିଛନ୍ତି ଏବଂ ନୂଆ ଖାଇଛନ୍ତି। ତ ମୁଁ ଏଠି ଆମ୍ବ ଖାଇଥିଲି, ଜାଣିପାରିଲିନି, ହଠାତ୍ ଭୁଲି ଯାଇଥିଲି। ଆଉ ଆମ ଗାଁରେ ତ ନୂଆ ଖାଇନାହାନ୍ତି, ସେଇଟା ମୋର ବଡ଼ ଭୁଲ ହେଇଗଲା। ଆଉ ମୋ କାଲି ସକାଳୁ ଉଠିକିରି ଆମ୍ବ ପୂଜା କରିବି ଏବଂ ପିତୃପୁରୁଷଙ୍କୁ ଟିକେ କ୍ଷମା ମାଗିବି, ନହେଲେ ସେମାନେ ପାଙ୍ଗିଦେବେ ଟିକେ। ସରି, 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 ମୁଁ ଟିକେ ମଜାକ ମସ୍ତି କରିଦିଏ। ମୁଁ ସମସ୍ତଙ୍କୁ ସବୁବେଳେ ହସେଇବାକୁ ଚାହେଁ, ଯାହାକି ଅନ୍ୟମାନଙ୍କ ଖୁସିରେ ମୁଁ ବି ଟିକେ ଟିକେ ଖୁସି ହୁଏ। ଆଉ ବିଷୟରେ ବି ମୁଁ ପରେ କହିବି। ଆଉ ମୁଁ ଭଲ ଭଲ ବ୍ଲଗ୍ ଭିଡ଼ିଓ ଏଇ ଚ୍ୟାନେଲକୁ ଆଣିବି, ମୋର ବ୍ଲଗର ବୟ ଚ୍ୟାନେଲକୁ। ଓକେ ସାଙ୍ଗମାନେ, ଆଉ ପ୍ଲିଜ୍ ଏଇ ଛୋଟ ଭାଇକୁ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଆଉ ମୁଁ ବି ଦେଖିଲି କି ଓଡ଼ିଆରେ ମୋ ମାନେ ଆପଣ ଦେଖିବ, ଦ୍ୱିତୀୟ ବ୍ଲଗ୍ ମାରିକି ଦେଖିବ, ଆସିବନି, କାରଣ ବହୁତ ଖରାପ ଖରାପ ଭିଡ଼ିଓ ଆସୁଛି। ଆଉ କିଛି ଲୋକମାନେ ଭିଡ଼ିଓ ଛାଡ଼ନ୍ତି, ଅପଲୋଡ଼ କରନ୍ତି, କିନ୍ତୁ 3-4 ମାସ ଅପଲୋଡ଼ କରନ୍ତିନି। ସେଇଟା ହେଉଛି ତାଙ୍କର ଭୁଲ। ଆଉ କ୍ୟାମେରାରେ ଦେଖିକି ଆପଣମାନେ ବି କରନ୍ତୁ, ବ୍ଲଗ୍ ଭିଡ଼ିଓ ନିହାତି କରନ୍ତୁ। ଆଉ ଯିଏ ପ୍ରେମରେ ଧୋକା ଖାଇଛି ନା, ନିହାତି ବ୍ଲଗ୍ ଭିଡ଼ିଓ କରନ୍ତୁ, କାରଣ ଏଇଟା ଆପଣଙ୍କୁ ବହୁତ ଫାଇଦା ଦେଇପାରେ। ଆଉ ଆଜି ମୁଁ ମୋ ସହିତ ପରିବାର ଲୋକମାନଙ୍କ ସହିତ କଥା ହେଉଛି କେବଳ ଏଇ ବ୍ଲଗ୍ ଭିଡ଼ିଓ ପାଇଁ। ଆଉ ଆପଣମାନେ ବି ବ୍ଲଗ୍ ଭିଡ଼ିଓ ବନାନ୍ତୁ। ଆଉ ଆଜି ପାଇଁ ଏତିକି। ଆଉ ଏବେଠୁ ମୁଁ ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣାଉଛି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଉ ମୁଁ ତ ଏଠି ଛେଳି ଚରାଉଛି, ଆଉ ଚରେଇବାକୁ ତ ପଡ଼ିବ। ଆଉ ଆଉ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ତାଗଡ଼ା ବ୍ଲଗ୍, ନୂଆ ଫାଡ଼ୁ ବ୍ଲଗ୍ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।